ଖ୍ୟାତି ଅଛି ନା ନାହିଁ? କ'ଣ କହିଲେ? ମୋ ନୂଆ ନାଁ ପୁଷ୍କରା। ଆଉ ପୁଷ୍କରା ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଭଲ ନାଁ କମେଇଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଆଉ ଯଦି ଆପଣମାନେ ଦେଖିନାହାନ୍ତି, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ବର୍ତ୍ତମାନ ଆପଣଙ୍କର ମୋବାଇଲରେ, ଆପଣଙ୍କ ଘରେ ଯେତେବେଳେ ଇଚ୍ଛା ଦେଖିପାରିବେ ପୁଷ୍କରା, ଖାଲି ତରଙ୍ଗ ପ୍ଲସ୍ ଆପ୍କୁ ଡାଉନଲୋଡ଼ କରିଦେବେ। ଆଉ ଆମ ତରଫରୁ ଗୋଟେ ଉପହାର, ଯେହେତୁ ସିନେମା ଏତେ ଭଲ ବ୍ୟବସାୟ କଲା, ଏତେ ଭଲ ଚାଲିଲା, ତ ବର୍ତ୍ତମାନ ତରଙ୍ଗ ପ୍ଲସ୍ ଆପ୍ରେ ପୁଷ୍କରାକୁ ଦେଖିବା ପାଇଁ କୌଣସି ପଇସା ନିଆଯିବ ନାହିଁ, ଆପଣ ମାଗଣା ଦେଖିପାରିବେ। ତ ଏଇଟା ଆମ ତରଫରୁ, ତରଙ୍ଗ ପ୍ଲସ୍ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଉପହାର। ତ ସେଇ ଯେଉଁ ପୁଷ୍କରାର ଗୋଟେ ଡାଇଲଗ୍ଟେ କହିବା ପାଇଁ ଚାହିଁବି। ପୁଷ୍କରାର ଯେଉଁ ଚରିତ୍ର, ସିଏ ବି ଗୋଟେ ଭାରି ସାଂଘାତିକ ଚରିତ୍ର ଥିଲା। ମାନେ ସିଏ କେବେ କାହାକୁ, ମାନେ ଯଦି କିଏ କାହାକୁ ଅନ୍ୟାୟ ଅତ୍ୟାଚାର କରୁଛି, ସେ କେବେ ସହିପାରେନି। ମଶାଣିରେ ତା'ର ମାନେ ଚଲାବୁଲା ସବୁବେଳେ ମଶାଣିରେ ଥାଏ। ଯଦି କେତେବେଳେ ସେ ଦେଖେ କିଏ କାହାକୁ ଅନ୍ୟାୟ କରୁଛି, ଅତ୍ୟାଚାର କରୁଛି, ଦାନ ଧର୍ମ କରୁନି, ତ ସିଏ ତାକୁ ଏଇଭଳିଆ ତା ଷ୍ଟାଇଲରେ ଡରାଏ। କାହିଁକିନା ସିଏ ଯେହେତୁ ମଶାଣିରେ ରହେ ନା, ସେଇଥିପାଇଁ ସେ ତା ଷ୍ଟାଇଲରେ ଏମିତି ଡରାଏ। ହେଟି ମଣି, ଆରେ ଟିକେ ଦାନ ଧର୍ମ କରୁନୁ, ଆଉ ନହେଲେ ମଲା ପରେ ଯେତେବେଳେ ମଶାଣିକୁ ଆସିବୁ, ଆଉ ଖେଞ୍ଚି ଖେଞ୍ଚି ତ ଅନ୍ତ ବୁଜୁଳା ବାହାର କରିଦେବି। ତ ଏଇଭଳିଆ ଚରିତ୍ର ସିଏ, ଭାରି ର ଚରିତ୍ର। ଆଉ ମୋତେ ଲାଗୁଛି ଯଦି ଆପଣ ସିନେମା ଦେଖିନାହାନ୍ତି, ତାହେଲେ କାଲି ପରଦିନ ଅପରଦିନ ଭିତରେ ଦେଖିବେ। ଆଉ କେମିତି ଲାଗିଲା ମୋତେ ମୋର ସୋସିଆଲ ମିଡ଼ିଆ ଫେସବୁକ୍ ଇନଷ୍ଟାଗ୍ରାମରେ ମୋତେ ଜଣାଇବେ। ଆପଣ ସମସ୍ତେ ଅଛନ୍ତି ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଟ୍ୱିଟରରେ ବି ଅଛନ୍ତି? ଆରେ ବାପରେ, ତାହେଲେ ଗୋଟେ ଦାୟିତ୍ୱ ବି ଦେବି। ଆଜି ଏ ପ୍ରୋଗ୍ରାମ ସରିଲା ପରେ, ମୁଁ ଏଇଠୁ ଗଲା ପରେ, ଆପଣମାନଙ୍କର ପ୍ରଥମ କାମ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ସବ୍ୟସାଚୀ ମିଶ୍ର ସର୍ଚ୍ଚ କରିଦେବେ, ତାକୁ ଆଗ ଫଲୋ କରିଦେବେ, ହେଲା? ଗୋଟେ ବ୍ଲୁ ଟିକ୍ ଅଛି, ଭେରିଫାଇଡ୍ ପ୍ରୋଫାଇଲ୍, ତାକୁ ଫଲୋ କରିଦେବେ। ଫଲୋ କଲା ପରେ ଆଜି ଆମର ଏମିତି ଯେମିତି ଫିଜିକାଲି ଦେଖା ହେଲା, କାଲିଠୁ ଆମର ଡିଜିଟାଲି ଦେଖା ହେବ। ମାନେ ମୁଁ ଗୋଟେ ଫଟୋଟେ ପକେଇବି, ତମେ ତାକୁ ଲାଇକ୍ କରିଦେଉଥିବ, ସେ ଲାଇକ୍ଟାକୁ ମୁଁ କମେଣ୍ଟ କରିଦେଉଛି, ସେ କମେଣ୍ଟକୁ ତମେ ସେୟାର କରିଦେଉଛ, ସେ ସେୟାରକୁ ମୁଁ ରିସେୟାର କ'ଣ ଲାଗିବ କହିଲ? ତ ଏଇ ଯେଉଁ ସମ୍ପର୍କଟା ଆମର ଡିଜିଟାଲ ସମ୍ପର୍କ ହେବ, ତା ଭିତରେ ଗୋଟେ କାମ ବି ଦେବି। ଦେଖନ୍ତୁ, 3 ବର୍ଷ ଭିତରେ ମୋ ଜୀବନରେ ଅନେକ ପରିବର୍ତ୍ତନ ଘଟିଛି। କୋଭିଡ଼ ମୋତେ ଅନେକ କଥା ଶିଖେଇଛି, ଆଉ ଏଇ କୋଭିଡ଼ର 3 ବର୍ଷ ଭିତରେ ମୋତେ ମୋ ଜୀବନର ମକସଦ ମିଳିଯାଇଛି। ଯେଉଁମାନେ ଆଗରୁ କେବଳ ମୋ ପାଇଁ ଦର୍ଶକ ଥିଲେ, ବର୍ତ୍ତମାନ ସେମାନଙ୍କ ଭିତରୁ ଅନେକ, କିଏ ମୋର ପରିବାରର ସଦସ୍ୟ, କିଏ ମୋ ନିଜ ଭାଇ, କିଏ ମୋ ନିଜ ମାଆ ଭଳି ହୋଇଯାଇଛନ୍ତି। ତ ମୁଁ ଚାହିଁବି, ଯେହେତୁ ଆଜି ଆପଣମାନେ ନିଜର ପକେଟ୍ରୁ ପଇସା ଖର୍ଚ୍ଚ କରିକି ଆସିଛନ୍ତି, କାଲି ସକାଳେ ଭଗବାନ ନ କରନ୍ତୁ, କିନ୍ତୁ ଯଦି କେତେବେଳେ କୌଣସି ଜାଗାରେ ଆପଣମାନେ କିଛି ଅସୁବିଧାରେ ଥାଆନ୍ତି, କିମ୍ବା ଆପଣଙ୍କ ନଜରରେ ଏମିତି କିଏ ଗୋଟେ ଥାଏ ଯିଏକି ସ୍କୁଲ ଯାଇପାରୁନି କିମ୍ବା ହସ୍ପିଟାଲ ପହଞ୍ଚିପାରୁନି, ତାହେଲେ କେବଳ ଗୋଟିଏ କାମ କରିବେ, ତା'ର ଗୋଟେ ଫଟୋ କିମ୍ବା ତା'ର ଗୋଟେ ଭିଡ଼ିଓ ଉଠାଇକି ମୋର ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଟ୍ୱିଟରରେ ମୋତେ ଇନବକ୍ସ କରିଦେବେ, କିମ୍ବା ମୋତେ ଖାଲି ଟ୍ୟାଗ୍ କରିଦେବେ। ଆଉ ଆପଣ ଆଉ ମୁଁ ଆମେ ମିଶିକି ଚେଷ୍ଟା କରିବା ସେଇ ବ୍ୟକ୍ତି ପାଖରେ ପହଞ୍ଚିବା ପାଇଁ। ଆଉ ଯଦି ଆପଣଙ୍କ ଅଞ୍ଚଳରେ ହେଉ କିମ୍ବା ଆପଣଙ୍କ ପାଖପାଖ ଅଞ୍ଚଳରେ ଗୋଟିଏ ଶୁଖିଲା ମୁହଁରେ ବି ହସ ଫୁଟେଇ ପାରିଲି, ତାହେଲେ ମୋତେ ଲାଗିବ ଚନ୍ଦନୀପାଳକୁ ଆସିଥିଲି, ମୋର ଆସିବାଟା ସାର୍ଥକ ହୋଇଛି। ତ ସେଇ ଆଶା ଆଉ ସେହି ଦାୟିତ୍ୱ ମୁଁ ମୋର ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ଦେଇକି ଯିବି। ଆଉ ବିନା କୌଣସି ସ୍ୱାର୍ଥରେ, ବିନା କୌଣସି ଉଦ୍ଦେଶ୍ୟରେ ଆମେ ଚେଷ୍ଟା କରିବା ଯେତେ ହସ ତିଆରି କରିପାରିବା, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ହେଉଛି ସ୍ମାଇଲ୍ ପ୍ଲିଜ୍ ରହିରୁ। ତ ସ୍ମାଇଲ୍ କରେଇବା, ସମସ୍ତଙ୍କୁ ହସେଇବା ଆମ କାମ। ଆଉ ଯଦି ଆପଣମାନେ ଏଇଥିରେ ରାଜି ଏଇ କାମରେ, ତାହେଲେ ଗୋଟେଥର ଏକାଥରେ ହୋ ହେଇଯାଉ। ଏଇ ଖୁସିରେ ବର୍ତ୍ତମାନ ଗୋଟେ ଡ୍ୟାନ୍ସ ହେଇଯାଉ। ଆଉ ଡ୍ୟାନ୍ସଟା ହେବ ସେଇ ଗୀତରେ, ଯେଉଁ ଗୀତର ପ୍ରଶ୍ନ ବର୍ତ୍ତମାନ ମୁଁ ପଚାରିବି। ପ୍ରଶ୍ନଟା ହେଉଛି, ଫୁରସତରେ ଉପରବାଲା ବନେଇଥିଲା। ଓହୋ, ଏଇ ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ଜଣା। ତ ବର୍ତ୍ତମାନ ସେଇ ସୁପରହିଟ୍ ଗୀତ ଯେଉଁଟାକୁ ମୁଁ ଆଉ ପପୁ ପମ୍ପମ୍ ଆମେ ମିଶିକି ଗାଇଥିଲୁ, ସେଇଟାକୁ ଆମେ ମିଶିକି ଡ୍ୟାନ୍ସ କରିବା। ସମସ୍ତେ ରେଡ଼ି? ନିଜ ନିଜ ଜାଗାରେ ଡ୍ୟାନ୍ସ କରିବେ ବୋବାଲ କରିକି? ଠିକ ଅଛି, ସାଉଣ୍ଡ ପ୍ଲିଜ୍, ସମସ୍ତଙ୍କ ହାତ ଉପରକୁ। ଆଜି ଚନ୍ଦନୀପାଳର ମାୟାରେ ମୁଁ ଏଇଠୁ ବାୟା ହେଇକି ଯିବି, ଆଉ ଆଶା କରିବି ଯେ ସବୁଦିନ ପାଇଁ ଯେମିତି ଆପଣମାନେ ଏଇ ସନ୍ଧ୍ୟାକୁ ମନେ ରଖିବେ କି ନାହିଁ ମୁଁ ଜାଣିନି, ମୋର କିନ୍ତୁ ମନେ ରହିବ।
केबे भी एई दिन एई संध्या आ एई समय केबे भूलिबिनी। इच्छा तो होची पॉज बटन टा मार दियंती आ वेट रही जांती किंतु वर्तमान एई मंच को जी आसीबे जदि मु आ 2-3 मिनिट लेट करबी सी आसी गेले मु एटु पूरा उड़ी जबी। मोर अति प्रिय आपण मानकर भी अति प्रिय दईतारी भाईना आउ अल्प समय पर कोणार्क गणनाट्य सबू सुपरस्टार मैंने आसिक पहुँचे तो मुझे भी चाहे भितर आपर बेस व्यवधान करने कहीं सीए गोटे गोटे टेक रे गोटे गोटे रात गोटे गोटे बही कम्प्लीट कर दिखती जोटा आमको कम्प्लीट करने 3-4 मास लगे तो यहाँ आपणकर भल पाइबा आउ किछ नै। अच्छा मु जीबा पूर्वरु गोटे गीत गाइकि जीवि आउ से गीत खास आम चंदनपाळर लोक मानक डेडिकेट करिकि जीवि। गीतटि होउछि मोर गोटे फेवरेट गीत स्वप्नर सौदागर गीत। मु पूरा स्वप्नर सौदागर गीतरे एंट्री गली वर्तमान ताठ भी आउरी खास गीतटे गाइबी आउ से गीतटा डेडिकेट करी आमर ए अंचल सबु अंचलवासी मानू तो भीतरे मु रहिची मो भीतरे तू रहिचु तते छाड़ी रही पारे ना छाती रे लेखी तोरी ना तो भीतरे मु रही मो भीतरे तू रही चु तते छाड़ी रही पारे ना छाती रे लेखी तोरी ना छाती रे लेखी आज कितु कहीपरि जे छाती रे लिखी चंदनपाल ना आई स्मृति यही अनुभूति को लेकिन मुझे फेरबि आ सहित जो दायित्व मु आपण मान देली जो संपर्क आम सोशल मीडिया मध्यम तैयारी करने कहली संपर्क सहित आनेक संपर्क या कथा कहली आशा आपण मैंने भूल आशा आमर ये संपर्क आज आरंभ हो कि आज सरबनी बर 10 वर्ष 15 वर्ष 20 वर्ष 30 वर्ष मु बुढ़ा हालापर भी ये आसुवि बहुत बहुत धन्यवाद। जीवा पूर्वर केवल गोटे कथा कह जीवन दिने चली जीव मो निश्वास मत छाड़ जीव हेले शेष दिन जाए मोर मुंड मो दर्शक पाखे नौथुबो मो दर्शक पाखे नौथुबो फिल माई लव समस्त को बहुत बहुत धन्यवाद आज सुंदर कार्यक्रम आते ये डाकि आपण मान को बहुत बहुत धन्यवाद एत संख्यार ये आसी बहुत बहुत धन्यवाद फिल माई लव।